पूरा घरटाକୁ ସମ୍ଭାଳିବା ଯାହା ଗୋଟେ ଛୁଆକୁ ସମ୍ଭାଳିବା ବି ସେଇଆ। ପଖାଳ ଖାଇବାକୁ ଆଜି ଭାରି ମନ ହଉଥିଲା ତ ସେଥିଲାଗି ବାଡ଼ିରୁ ଯାଇକି ଆଗ ଦିଟା ବାଇଗଣ ତୋଳିକି ନେଇ ଆସିଲି ଆଉ ତାକୁ ଭାଜି ଦେଇକି ପଖାଳ ଭାତ ସହିତ ଗରମ ଗରମ ଭଜା ପୁରା ନାଦି ଦେଇ। ବର୍ଷା ତ ଆମର ଏପଟୁ ଛାଡ଼ିକି ଯିବାର ଆଉ ନାଁ ଗନ୍ଧ ବିଲକୁଲ ବି ନଉନି। ଆପଣଙ୍କ ଆଡ଼େ ବର୍ଷା ହଉଛି ନା ହଉନି? ଯାହା ଟିକେ ପାଣି ଶୁଖିକି ଆସିଥିଲା ପୁଣି ଯୋଉ ପାଣିକି ସେଇ ପାଣି ହେଇଗଲା। ମା ମତେ ଆରମ୍ଭରୁ ମନା କରିଥିଲେ ଝିଅ ବର୍ଷା ହବ ଜମା ଲୁଗାପଟା ନେଇକି ବାହାରେ ଶୁଖାନା। ହେଲେ ମୁଁ କଣ ଶୁଣିଲି? ମନ ଇଚ୍ଛା କାମ କଲେ ରେଜଲ୍ଟ ଏଇଆ ହିଁ ହବ। ସବୁ ତକ ଓଦା ହେଇଗଲା। ଏଇ 2 ଦିନ ହେଲା କଣ ହେଇଛି କେଣି ଆଣ୍ଠୁଟା ଆଗରୁ ମାଡ଼ ହେଇଥିଲା କିନ୍ତୁ ଦର୍ଜ ଏବେ ହଉଛି। ମାଙ୍କୁ ଯେତେବେଳେ କହିଲେ ମା କହିଲେ ତୁ ଆଗ ଯାଇ ସେ ଆୟୁର୍ବେଦିକ ଔଷଧ ଲଗେଇଲୁ। ମୁଁ ତ ଯାହା ଲଗଉଥିଲି ମତେ କହିଲେ ଆଣେ ମୁଁ ଲଗେଇଦେବି ବୋଲି। ଆଉ ସତରେ ମା ଏମିତି ମାଲିସ କଲେ ଯେ ମୋ ଆଣ୍ଠୁ ଦର୍ଜ ପୁରା କୁଆଡେ ପଳେଇଲା। ଟିକେ ଭଲ ଲାଗିବାରୁ ଆଗ ତ ଯାଇକି ବିରି ଚାଉଳ ବାଟି ଦେଇଥିଲି କାହିଁକି ଯୋଉ ବାର ବାର ବର୍ଷା ହଉଛି ଲାଇନ ଯାଉଛି ଆଉଛି। ଶବର ବି ସେପଟେ ମାଙ୍କ ସହିତ ଖେଳରେ କିନା ବ୍ୟସ୍ତ। ତାକୁ କିଛି ଅଙ୍ଗୁର ମୁଁ ଦେଇଥିଲି ଖାଇବା ପାଇଁ ସେ ଅଙ୍ଗୁର ମାଙ୍କୁ ଟିକେ ଦଉଛି ମତେ ଟିକେ ଦଉଛି। ମୁଁ ଖାଇଦେଲି ମତେ କହୁଛି ମାମା ଏମିତି। ମୁଁ ତାକୁ କହିଲି କୁഞ്ഞେ କାକା କୁଣ୍ଡ ପୋଏ। ଆଉ କିଛି ଭାବିଣି ମାନେ କମେଣ୍ଟସ ରେ ପଚାରିଥିଲେ ଦିଦି କେରଳାର ପାଣିପାଗ ଏବେ କେମିତି ଅଛି? ତ ଇଆଡେ ତ ଏବେ ପ୍ରବଳ ବର୍ଷା ହଉଛି। ଯଦି ଆପଣଙ୍କର ପ୍ଲାନିଂ ଅଛି ଏଇଟା ଆସିବା ପାଇଁ ବିଲକୁଲ ବି ଆସନ୍ତୁନି। ପ୍ରାୟତଃ ସବୁ ଏରିଆରେ ଏବେ ପୁରା ବନ୍ୟା ହେଇଯାଇଛି ତ ଆଉ କିଛି ଦିନ ଗଲା ପରେ ଆପଣ ଆସିବାର ପ୍ଲାନିଂ କରନ୍ତୁ। ଶବରୀ ଗୋଟେ ଗେଣ୍ଡାକୁ ଦେଖି ଯୋଉ ଭଳିଆ ଏକ୍ସାଇଟେଡ ହଉଛି ମୁଁ ତ ହସି ହସି ଗଡିଗଲାଣି ତାର ରୋଲକୁ ଦେଖିକି। ରାତିରେ ମାଙ୍କର ମୋର କାମ ଆଜି ପୁରା 50-50 ହେଇଯାଇଥିଲା। ତ ଆଜିର ଭିଡିଓ ରିକ୍ୱେଷ୍ଟ କରିଥିଲେ 2 ଜଣ ଭଉଣୀ ତାଙ୍କ ନାଁ ପାଇଁ। ପ୍ରଥମେ ତ ଜଣଙ୍କ ନାଁ ହଉଛି ସୋନାଲି ତ ଆଉ ଜଣଙ୍କ ନାଁ ହଉଛି ମାମା। ଯଦି ଆପଣ ମାନେ ବି ଚାହୁଁଛନ୍ତି ତ ତଳେ ଆପଣଙ୍କ ନାଁ କମେଣ୍ଟ କରନ୍ତୁ।